खेलिबा हेई जमुनार कूले। अरे खेलिबो जे अरे मु जो तुमको बाड़ी खेलटा सिखाइतली सेटा को मने रखिछ तो? हाँ जा। अरे अजा अरे आमे माने को बुढ़ा गेलु रे हमर मन नथिबो तो साड रे मन नथिबो। ए कोन हला मु बुढ़ा हाउ देखिबा किए ताळ रे खेलुची। हुआ रे मेला खेलिबा
ଯେତେ ଖେଳ ଥିଲା ଖେଳିଲି ଭାରି ହାଲିଆ ଲାଗିଲାଣି ଭାଇ ଭୋକ କଲାଣି ଚାଲ ସମସ୍ତେ ଫଳ ତୋଳି କରି ଖାଇବା ଭାଇ। ଏଇ ଦେଖ ଭାଇ ବନରେ ବହୁତ ପ୍ରକାର କୋଳି ପାଚିଛି କ୍ଷୀରକୋଳି ବଇଁଚି କୋଳି ବହୁତ ପ୍ରକାର କୋଳି ପାଚିଛି ଚାଲ ଭାଇ ମାନେ ମନ ଭରି କରିକି ଖାଇବା। ମୁଁ ଗଛରେ ଚଢ଼ି ଫଳ ପକାଇବି ତୁମ୍ଭେ ସମସ୍ତେ ଖାଇବ। ଆରେ ଭାଇ ମାନେ ଏଠାରେ ତ ଯେତେ ଫଳ ଥିଲା ଖାଇଲେ ହେଲେ ଭାଇ କାହିଁକି ତାଳ ଖାଇବାକୁ ମନେ ହେଉଛି? ମନକୁ ଯାଇ ତାଳ ତୋଳି କରି ଖାଇବା। ନାଇଁ ରେ ପିଲେ ତୁମେ ପଛେ ଗଲେ ଯା ମୁଁ ଯିବି ନାହିଁ। ଏବେ କେଉଁଠୁ କେଜାଣି ଗୋଟେ ରାକ୍ଷସ ଆସି ଘୁରି ବୁଲୁଛି। ଆରେ ପିଲେ ଆଗରୁ ନଥିଲା ଏବେ କେଉଁଠୁ କେଜାଣି ଆସି ସେ ତାଳ ବନରେ ଘୁରି ବୁଲୁଛି। ଲୋକେ ଦେଖିଲା ଦିନ ଠାରୁ କେହି ଯାଉନାହାନ୍ତି ରେ। ଆରେ ଅଜା ତୁ ଏ ଲୋକଙ୍କ କଥା ଶୁଣି ଭୟ କରୁଛୁ ସେ ସବୁ ମିଛ କଥା ତୁଚ୍ଛଟାରେ ଭୟ କରୁଛୁ। ଚାଲେ ଆମ୍ବ ସାଙ୍ଗରେ ତତେ ଏମିତି କ'ଣ ତାଳ ଦେବି ଯେ ବସି ଖାଇବୁ। ସଖାମାନଙ୍କର ଯେତେବେଳେ ମନ ହୋଇଛି ଆଉ ଡେରି କରିବାନି ଚଞ୍ଚଳ ଯାଇ ଆସିଲେ ଘରକୁ ଯିବା। ଏ କୁସୁନିଆ ମତେ ଆଉ ବୁଦ୍ଧି ଶିକାନରେ ପୁଅ ମୁଁ ଯିବି ନାହିଁ ତୁମେ ପଛେ ଗଲେ ଯା। ଆରେ ଅଜା ତୁଟା ପକା ଡାହା ମିଛୁଆଟେ ଆଉ ଆରେ ତୁ ତ ବୁଢ଼ାଟେ ହେଲୁଣି ଯାଇପାରିବୁନୁ ସେଥିପାଇଁ ଆମ ସମସ୍ତଙ୍କୁ ମିଛ କଥା କହୁଛୁ। ଆରେ ଚାଲ ଚାଲ ଆମ ସାଙ୍ଗରେ ଚାଲ ତୋ ଦାନ୍ତରେ ହେଲା ପରିକା ଏମିତି କ'ଣ ତାଳ ଦବୁ ଯେ ତୁ ବସି କରି ଖାଇବୁ ଚାଲ ଚାଲ। ସବୁବେଳେ କ'ଣ କିରେ ଗୋଟେ ଥଟ୍ଟା କରି ଆସ। ମୋ କଥାଟାକୁ ଟିକେ ଗୁରୁ ଜ୍ଞାନ ଭଳି ଭାବ। ଆରେ ମୋ କଥାକୁ ରଖିଲେ ରଖ ନଇଲେ ନାଇଁ। ଶୁଣ ଆଜ ଯିବି ନାହିଁ ବୋଲେ ତାଳ ବୋଲେ ତାଳ ଖାଇ ଆଜ ଯିବି ନାହିଁ ବୋଲେ। ঘুরি বলুছি যে জানো কাসুর গুরি বলুছি যে জানো
ଛାବଳି ଛାଡ଼ ଏଇ ବୋବାଳି କାନ ଦିଏ ଦୋହରାଇ। ଚକ ପରି ଆଖି ଫୁଲାଏ ତୋରାଟି ହେଡ଼ି ପିଲେ ଚକ ପରି ଆଖି ଫୁଲାଏ ତୋରାଟି ବାଳକ ଦେ ବାଳ ଧଇଆ ଯ। হাত তার গোদা পরিমারে দিতা সগড়ে তাল সে খাই। এতে অড়ুয়ারে পছিবা কাইকি হেডি পিলে এতে অড়ুয়ারে পছিবা কাইকি নিবাস দাস কহইয়া যত। ଆରେ ଅଜା ତୁ ତ ବୁଢ଼ାଟିଏ ହେଲୁଣି, ତୁ ସିନା ଆମକୁ ସାହସ ଦିଅନ୍ତୁ, ତୁ ଆମକୁ ଛାନିଆ କରିଦେଉଛୁ ଆଉ। ଆରେ କାଳିଆ ଅଛି ପରା, ଭୟ କ'ଣ? ଚାଲେ ଚାଲେ ସମସ୍ତେ ଯିବାକୁ ବାହାରିଲେଣି। ତୁମେ ପଛେ ଗଲେ ଯା, ମୁଁ ଏଠାରେ ରହି ଗାଈ ଚରାଉଛି। ଫେରିଲେ ସାଙ୍ଗ ହୋଇ ଘରକୁ ଯିବାରେ ପିଲେ। ଆରେ ଭାଇମାନେ, ମଧୁ ଅଜା ମଜା କରୁଛି ରେ, ଧର ଧର ବୁଢ଼ାକୁ ଘୋଷାଡ଼ି ଘୋଷାଡ଼ି